गुरु ब्रह्मा गुरु विष्णु गुरु गुरुदेव महेश्वर साक्षात परम ब्रह्म तस्मे श्री गुरवे नम भारतवर्षले गुरु म स्थान जथेष्ट उच्चले थाहा प्राचीन जुगले छ गुरुआश्रम रही विद्या अर्जन गरि को प्रत्यावर्तन गरुले ज्ञान लाभ करी लाभकरी निजर ଅଜ୍ଞାନ ରୂପକ ଅନ୍ଧକାରକୁ ଅକ୍ଳେଶରେ ଦୂର କରୁଥିଲେ ତେଣୁକରି ଗୁରୁଙ୍କର ସଂଜ୍ଞା ନିରୂପଣ କରିବାକୁ ଯାଇ ଉପରୋକ୍ତ ଶ୍ଳୋକଟି ଯଥାର୍ଥ ଅଟେ ଅର୍ଥାତ୍ ଗୁରୁ ବ୍ରହ୍ମା ବ୍ରହ୍ମାଙ୍କ ପରି ସେ ସୃଷ୍ଟି କରିପାରନ୍ତି ବିଷ୍ଣୁଙ୍କ ପରି ପାଳନ କରିପାରନ୍ତି ଏବଂ ମହେଶ୍ୱରଙ୍କ ପରି ଖରାପ ଗୁଣକୁ ବା ଅଜ୍ଞାନତାକୁ ନଷ୍ଟ କରିପାରନ୍ତି ତେଣୁକରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଗୁ ଅର୍ଥ ଅନ୍ଧକାର ରୁ ଅର୍ଥାତ୍ ଅଜ୍ଞାନ ଛାତ୍ରଛାତ୍ରୀମାନଙ୍କ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ତାଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି ଏହି ଦୃଷ୍ଟିରୁ ବିଚାର କଲେ ରାଧା କ୍ରିଷ୍ଣନ୍ ଜଣେ ଯଥାର୍ଥ ଗୁରୁପଦବାଚ୍ୟ ବ୍ୟକ୍ତି ତାଙ୍କର ପବିତ୍ର ଜନ୍ମ ତିଥିକୁ ଗୁରୁଦିବସ ରୂପେ ପାଳନ କରାଯିବା ଦ୍ୱାରା ତାଙ୍କୁ ଯଥୋଚିତ୍ତ ସମ୍ମାନ ପ୍ରଦର୍ଶନ କରାଯାଇଛି କହିଲେ ଅତୃପ୍ତି ହେବ ନାହିଁ ମହାପୁରୁଷ କନଫ୍ୟୁସିୟସ୍ଙ୍କ ଭାଷାରେ ହି ହୁ ବାଇ ରେନିମେଟିଙ୍ଗ ଦଲ୍ଡ କ୍ୟାନ୍ ଗେନ୍ ନଲେଜ अफ द न्यू इज फिट टू बी वि एचर सह महापुरुष अमरवाण राधाक्रिष्ण ठेवले थारे विद्वत्ता पांडित्य, मनीषी दूरदृष्टी साधुता स्पष्टवादिता कर्तव्यपरायणता भावप्रवणता प्रवृत्ति परिदृष्ट राष्ट्र गुरु भाइ सर्वजन विदित त अशेष गुण हे से निजर गुणगारिमा देखाइवा कदापि से, से निजर अज्ञता प्रकाशकु तिमी म नाही कपटता ଆଚରଣ କରି ସତ୍ୟତାକୁ ଲୁଚାଇବାକୁ ସେ ଘୃଣା କରୁଥିଲେ ସେ ଥିଲେ ସରଳ ନିରାଡମ୍ବର ମିତବେ ଜୀବନଯାପନ କରିବାକୁ ସେ ଅଧିକ ପସନ୍ଦ କରୁଥିଲେ ସେ ଥିଲେ ଗୁରୁଦେବତାଙ୍କ ଆକାର ସ୍ୱରୂପ ତାଙ୍କଠାରେ ଗୁରୁଙ୍କର ସମସ୍ତ ଲକ୍ଷଣ ପୁରୀ ରହିଥିଲା ସେହି ଗୁରୁଦେବଙ୍କର ଆଶୀର୍ବାଦର ଶିଷ୍ୟ ମନୁଷ୍ୟତା ଲାଭ କରେ ଗୁରୁକୃପା ହିଁ ସମାଜର ଶିଷ୍ୟକୁ ଶୀର୍ଷ ସ୍ଥାନ ପ୍ରଦାନ କରିଥାଏ ଗୁରୁ ଭକ୍ତି ଛାତ୍ରଛାତ୍ରୀମାନଙ୍କ ଭୂଷଣ ହେଲେ ସେମାନେ ଭବିଷ୍ୟତରେ ଉଚ୍ଚମାନ ଓ ଉତ୍ତମ ବ୍ୟକ୍ତି ହୋଇପାରନ୍ତି ତାଙ୍କର ଯଶ ଚାରିଆଡ଼େ ବିଛୁରିତ ହୋଇଥାଏ ସେମାନେ ଦେଶ ତଥା ଜାତିର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସମସ୍ତ ସମ୍ମାନର ଯୋଗ୍ୟ ହୋଇପାରନ୍ତି ତାଙ୍କର ଖ୍ୟାତି ବଢ଼େ ଓ ସମସ୍ତେ ଆଦର କରନ୍ତି ଶିକ୍ଷାନୁଷ୍ଠାନମାନଙ୍କରେ ସେପ୍ଟେମ୍ବର ପାଞ୍ଚ ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ ସେହି ଦିବସରେ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟମାନଙ୍କ ମାନ ରଙ୍ଗବେରଙ୍ଗ କାଗଜ ବିବିଧ ପୁଷ୍ପରେ ସଜିତ ହୋଇଥାଏ ପ୍ରତ୍ୟୁଷରେ ଛାତ୍ରଛାତ୍ରୀମାନେ ଗୁରୁଙ୍କ ପାଦବନ୍ଦନା ଓ ପୂଜା ଅର୍ଚ୍ଚନା କରି ଗୁରୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି ବିଦ୍ୟାଳୟମାନଙ୍କରେ ଗୁରୁ ଭକ୍ତି ଗୁରୁଙ୍କର ଆଦର୍ଶ ଓ ଛାତ୍ରମାନଙ୍କର କର୍ତ୍ତବ୍ୟ ପରାୟଣତା ସମ୍ବନ୍ଧରେ ଆଲୋଚନା ସଭାମାନ ଅନୁଷ୍ଠିତ ହୋଇଥାଏ ଉପସ୍ଥିତ ଗୁରୁବୃନ୍ଦ ଆଦର୍ଶ ଗୁରୁ ଗୁରୁଭକ୍ତି ଓ ଶିଷ୍ୟ ପରମ୍ପରା ସମ୍ପର୍କରେ ବିଭିନ୍ନ ଦୃଷ୍ଟାନ୍ତ ପ୍ରଦାନ କରି ବିଭିନ୍ନ ବିଷୟରେ ଆଲୋକପାତ କରନ୍ତି ଗଳ୍ପ ଛଳରେ ଗୁରୁମାନେ ଶିଷ୍ୟମାନଙ୍କୁ ଉପଦେଶାତ୍ମକ ବାଣୀ ପ୍ରଦାନ କରି ଗୁରୁଦିବସର ମହତ୍ଵ ପ୍ରତିପାଦନ କରନ୍ତି ଏହାଦ୍ୱାରା ଶିଷ୍ୟମାନଙ୍କର ସମ୍ପର୍କ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଶିଷ୍ୟମାନେ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି ଭବିଷ୍ୟତରେ ଶିଷ୍ୟମାନେ ଜୀବନ ଉଜ୍ଜଳମୟ ହୋଇଥାଏ ଗୁରୁଦିବସଟି ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରାଇବା ସଙ୍ଗେ ସଙ୍ଗେ ମହିମା ମଣ୍ଡିତ କରିଥାଏ ଏ ପରିପ୍ରେକ୍ଷୀରେ ଗୁରୁମାନଙ୍କର ଭୂମିକା ଉଲ୍ଲେଖଯୋଗ୍ୟ